ଆଜି ସକାଳେ ଡିସିପି ଅଫିସକୁ ଆମକୁ ଡକା ହେଇଥିଲା, ଯେହେତୁ ମୋତେ ଗୋଟେ ଲାଇଭ୍ ଶୋରେ ପର୍ସନାଲ ଆଟାକ୍ କରିଥିଲେ ବବି ଇସଲାମ ବାବୁ। ମୋତେ ସେ ରାଣ୍ଡି ପୁଅର ଏକ୍ସାମ୍ପଲରେ କହିଲେ ଯେ ରାଣ୍ଡି ପୁଅ ହେଉଛି ଚନ୍ଦନ। ତ ସେଇ ଜିନିଷକୁ ଆମେ ଯେତେବେଳେ କମ୍ପ୍ଲେନ୍ କରିଥିଲୁ, ସେଇ କଥାକୁ ଯେତେବେଳେ ଆମେ କେସ୍ କରିଥିଲୁ, ତ ସେଇଥିପାଇଁ ଡିସିପି ଅଫିସକୁ ଡକା ହେଇଥିଲା ଆମକୁ ବି ଆଉ ବବି ଇସଲାମକୁ। ତ ସିଏ ସେଠିକି ଆସିଥିଲେ, ତାପରେ ସେଠିକି ଆସିଲା ପରେ ଯେତେବେଳେ ମୁଁ ଏଣ୍ଟ୍ରି କରୁଥିଲି, ମୋତେ ବବି ଇସଲାମ ବାବୁ ଦେଖିକି କହିଲେ ଆସିଗଲା ରାଣ୍ଡି ପୁଅ। ତ ମୁଁ ସେହି ଶବ୍ଦକୁ ନେଇକି ଯେତେବେଳେ କମ୍ପ୍ଲେନ୍ କରିଛି, ସେହି ଶବ୍ଦକୁ ନେଇକି ପୁଣି ମୋତେ ସେ ସେଇଠି ଦେଖିକି ହସି ହସି ସ୍ଲୋ ସ୍ଲୋ କରିକି, ସେଇଥିପାଇଁ ମୋତେ ଟିକେ ରାଗ ଲାଗିଲା। ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଥିଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ତାକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ଭାବୁଛି, କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି। ଯଦି ସେନ୍ସର ତାକୁ ଦେଲା ତାହେଲେ ମୁଁ ସେନ୍ସର ଅଫିସରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଉଦଣ୍ଡି ସୀତାରୁ ଯଦି ଉଦଣ୍ଡି ବାହାରି ପାରିଲା ତାହେଲେ ଫକୀରମୋହନ ସେନାପତିଙ୍କର ଆମେ କହୁନୁ କି ଗଳ୍ପକୁ ବାହାର କରିଦିଅ ବୋଲି, ସେଇଟା ତ ଗୋଟେ କାଳଜୟୀ ଗଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ମହିଳାମାନେ ବି ଆଗକୁ ଆସିଲେଣି, ଆଗକୁ ବହୁତ ମହିଳା ଆସିବେ। ମୋତେ ବହୁତ ଜଣ ଫୋନ୍ କରିକି ବି କହୁଛନ୍ତି ଯେ ଏଇଟା ଗୋଟେ ଭଲ ଶବ୍ଦ ନୁହଁ, ସେଥିପାଇଁ ଆମେ ବହୁତ ଜଣ ଆମେ ପ୍ରୋଟେଷ୍ଟ କରୁଛୁ। ତ ସେଇ କଥାକୁ ବିଚାର କରିବେ ଡେଫିନେଟଲି ସେନ୍ସର ବୋର୍ଡ। ମୁଁ କିଏ ବିଚାର କରିବା ପାଇଁ, ଯଦି ଗୋଟେ ସମୟରେ ଉଦଣ୍ଡି ସୀତାକୁ ସେମାନେ ସେନ୍ସର ଦେଲେ, ଆଉ ଗୋଟେ ସମୟରେ ଯଦି ସେମାନେ ରାଣ୍ଡିକୁ ରଖିବେ, ତାହେଲେ ଡେଫିନେଟଲି ଏ କ୍ୱେଶ୍ଚିନ୍ ସେନ୍ସର ଉପରକୁ ଯିବ। ଆଉ ଗୋଟେ କଥା ହେଲା ଯେ ମୁଁ ଯେଉଁ କେସ୍ଟା କରିଥିଲି ସେଇଟା ଆପଣମାନଙ୍କୁ ଜାଣିବା ଦରକାର। ନ୍ୟୁଜ୍ 18ର ଲାଇଭ୍ ଶୋରେ ମୋତେ ରାଣ୍ଡି ପୁଅ ଅନନ୍ତାର ଏକ୍ସାମ୍ପଲ ଦେଇକି ବବି ଇସଲାମ କହିଥିଲା ଯେ ମନୋଜ ହେଉଛି ରାଣ୍ଡି ପୁଅ ଅନନ୍ତା ହେଉଛି ମନୋଜ ମିଶ୍ର। ତ ସେଥିପାଇଁ ଆମେ କେସ୍ କରିଥିଲୁ, ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ଫୋନ୍ରେ, ମାନେ ସରି ମାନେ ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା। ପ୍ଲସ୍ ମୋର ବାହାଘରକୁ ନେଇକି ସେ ବାରମ୍ବାର ବାରମ୍ବାର କହୁଛି ଯେ ଇଏ ଦ୍ୱିତୀୟ ବାହାଘର ହେଲେ, ମୁଁ ଏକମାତ୍ର ବ୍ୟକ୍ତି ଏ ପୃଥିବୀରେ ନୁହଁ ଯିଏ ସେକେଣ୍ଡ ମ୍ୟାରେଜ୍ କରିଛି। ଯଦି ତାଙ୍କୁ ଲାଗୁଛି ଯେ ମୁଁ ସେକେଣ୍ଡ ମ୍ୟାରେଜ୍ କରିକି ଭୁଲ ହେଇଛି, ସେଇଟା ମୋର ପର୍ସନାଲ କଥା ନା। ତ ମୋର ସିନେମା ଲଢ଼େଇରେ ମୋତେ ପର୍ସନାଲ ଆଟାକ୍ କରିବାକୁ ସେ କିଏ, ସେଇଥିପାଇଁ ମୁଁ କେସ୍ କରିଥିଲି। ଆଉ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ସବୁ ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଗୋଟେ ଫିଲ୍ମ ପାଇଁ କ୍ରିଟିସିଜମ୍ ହୁଏ, ଯେମିତି ଫିଲ୍ମର ରିଭ୍ୟୁ କରାଯାଏ, ସେମିତି ଆମ ଓଡ଼ିଆ ସିନେମାର ପ୍ରଥମ ଦିନର ପ୍ରଥମ ଶୋ ମୁଁ ରିଭ୍ୟୁ କରିବି, ଡେଫିନେଟଲି କରିବି। କାରଣ ଏବେ ଦେଖନ୍ତୁ ଯେଉଁ ଯେତିକିଟା ସିନେମା ଆପଣ ଦେଖିବେ ଯେ ଆଜି ଯେତେ ଡାଇରେକ୍ଟର ଆସିଥିଲେ ସେଥିରେ ସେମାନେ କେହି ନାହାନ୍ତି, ଯେଉଁମାନେ ସଫଳ ସିନେମା ମେକର ବର୍ତ୍ତମାନ ଲାଷ୍ଟ 5 ବର୍ଷରେ ସମସ୍ତ ଯେଉଁମାନେ ବି ଆସିଥିଲେ, କାହାରି ନା ତ କଳାତ୍ମକ ହିସାବରେ ସେମାନଙ୍କର ସିନେମା ଚାଲିଛି ଭଲ, ନା ତ ସେମାନଙ୍କର କୌଣସି ସିନେମା କମର୍ସିଆଲି ଚାଲିଛି। ଆଜି କ'ଣ ଆପଣଙ୍କର ଏଇ ମିଟିଂକୁ କର୍ମର ଡାଇରେକ୍ଟର ଆସିଥିଲେ କି, ଦମନର ଡାଇରେକ୍ଟର ଆସିଥିଲେ କି, ପ୍ରତୀକ୍ଷାର ଡାଇରେକ୍ଟର ଆସିଥିଲେ କି, ଆସିନଥିଲେ। ସେମାନେ ଏହିସବୁ ସିନେମାର କହିକି ଯେ ମନୋଜ ମିଶ୍ର ସେହି ସିନେମା ଚାଲିଲା ସମୟରେ ଯଦି କ୍ୱେଶ୍ଚିନ୍ କରୁଛି ତାହେଲେ ମନୋଜ ମିଶ୍ର ଭୁଲ ବୋଲି ଯେଉଁ କହୁଛନ୍ତି, ମୁଁ ହିଁ ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ସର୍ବପ୍ରଥମେ ଦମନକୁ ପ୍ରମୋଟ କରିଥିଲି ଆପଣମାନଙ୍କ ଜରିଆରେ, ଆଉ ଆପଣମାନେ ମୋତେ ବହୁତ ସାଥ ଦେଇଥିଲେ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଭାଇମାନଙ୍କୁ କରିବି, ତାପରେ ଆପଣମାନେ କ୍ୱେଶ୍ଚିନ୍ ପଚାରିବେ। ଗତବର୍ଷ 2 ବର୍ଷ ତଳେ ବା 3 ବର୍ଷ ତଳେ ମୋର ମନେ ପଡ଼ୁନି, କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଆପଣମାନେ ଜାଣିଥିବେ ଭାରତର ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ସେଇଥିରେ ଗୋଟେ ଫିଲ୍ମ ଆମର ଓଡ଼ିଆ ଫିଲ୍ମ ଆମ ଓଡ଼ିଶା ପାଇଁ ଗର୍ବ ଆଣିଥିଲା, ଫିଲ୍ମର ନାଁ ହେଉଛି ଏଦିଓ ଗୋଦାଦ। ସେ ଫିଲ୍ମ ସେଠି ଆୱାର୍ଡ଼ ପାଇବା ସତ୍ତ୍ୱେ
से फिल्म यही वर्ष 2021 जो स्टेट अवार्ड पकागला से फिल्म को कौन सी प्रकार गोटे भी अवार्ड में सामिल करागला ना ये प्रश्न एक्चुअली मोर जर्नलिस्ट भाई मैंने पचार कथा कितु जेहेतु आपचारे बाध्य बेले बेले आपण मानकर भी कमटा करदे जे जदि आमर ओडिया साहित्य आमर ओडिया संस्कृति को आग को नाक अच्छी आमर भल सिनेमा को भी आग को नाक पड़ो से मुदिओ गोदार्ड उपर क्वेश्चन पचारिथिली जे काही आमर तो यही सब क्वेश्चन गुड़ाक खराब लगुच आपण को देखा पड़ो जे से ही समय जूरी चेयरमैन किए थे आपड़ ठीक रे जानी पकेबे जे तांकर कौन अर्थ थिला जे एदियो गोदार्ड को गोटे भी अवार्ड देले नहीं जो सिनेमा रोंतु गोटे मिनट तापर हला सेकंड कथा हला अभिनीत कि निर्देशित किंक्षी जो मैंने पिक्चर को भल कौर गुड मुझे देखो आज्ञा आपने समस्त जानते मोर अनुभव महांती गोटे बहुत बड़ झमेला ତାଙ୍କ ସହିତ ମୁଁ ବର୍ତ୍ତମାନ କେଉଁଠି ଆପଣମାନେ ମୋତେ ଦେଖିଛନ୍ତି ମିଶିବାର କିନ୍ତୁ ମୁଁ କର୍ମ ଫିଲ୍ମକୁ ବହୁତ ତାରିଫ କରିଛି ପ୍ରଶଂସା କରିଛି କାହିଁକି ସେ ସିନେମାଟା ଲୋକଙ୍କୁ ଭଲ ଲାଗୁଛି ସେ ସିନେମା ପଇସା ଇନକମ୍ କରିଛି ସେ ସିନେମା ଆମ ଓଡ଼ିଶାକୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ଦେଇଛି ତ ମୋର ନିଜ ସିନେମା ଯଦି ଆପଣ କହିବେ ମୁଁ ମୋର ନିଜ ସିନେମାକୁ ଯଦି ପ୍ରମୋଟ୍ ଖାଲି କରନ୍ତି ତାହେଲେ ମୁଁ ଅନ୍ୟମାନଙ୍କ ବିଷୟରେ କାହିଁକି ଆପଣଙ୍କ ଉପରେ ଏଇଥିପାଇଁ କହୁଛି ଯେ ମୁଁ ଚାହୁଁଛି ଯେ ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ଥ୍ରୁରୁ ପୁରା ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହୁଁଛି ଯେଉଁମାନେ ରାଣ୍ଡି ପୁଅ ଅନନ୍ତା କରୁଛନ୍ତି ସେମାନେ ଯେତେବେଳେ ସବ୍ଟାଇଟିଲ୍ ଲେଖିବେ ରାଣ୍ଡି ପୁଅର କ'ଣ ଲେଖିବେ ଯଦି ସେମାନେ ଫକୀରମୋହନ ସେନାପତିଙ୍କୁ ଯଦି ସାରା ପୃଥିବୀରେ ନାଇଁ ଏଇଟା କ୍ଲିଅର୍ କ୍ଲିଅର୍ ତ ଯେତେବେଳେ ରାଣ୍ଡି ପୁଅର ସବ୍ଟାଇଟିଲ୍ଟା କ'ଣ ଲେଖିବେ ମୋ କଥା ବୁଝିଲେ କ'ଣ ଡେସ୍କ୍ରିପ୍ସନ୍ ଦେବେ ଯେ ରାଣ୍ଡି ପୁଅର ଅର୍ଥ ଫକୀରମୋହନ ସେନାପତି ଯଦି ଉଦ୍ଧତ ଲେଖିଛନ୍ତି ସେଟା ଉଦ୍ଧତ ଲେଖିବେ କି ବିଧବାର ପୁଅ ବୋଲି ଲେଖିବେ ଯଦି ବିଧବାର ପୁଅ ଲେଖିବେ ତାହେଲେ ଯେତେ ବି ବିଧବାର ପୁଅ ଇନକ୍ଲୁଡ଼ିଂ ମି ଆମକୁ ସେ ଶବ୍ଦ ଭଲ ଲାଗୁନାହିଁ ସେକେଣ୍ଡ କଥା ହେଲା ବର୍ତ୍ତମାନ କଥା ହେଉଛି ଯେ ଆପଣ ଯେଉଁ ତରିକାରେ ବିରୋଧ କରୁଛନ୍ତି ସେ ତରିକାଟି ଠିକ୍ ଆଜ୍ଞା ମତେ କୁହନ୍ତୁ 1936 ମସିହାରୁ ସିନେମା ଆରମ୍ଭ ହେଇଛି କେହି ଆୱାଜ କରିଥିଲେ କେହି ବି ଯଦି ଆୱାଜ କରିବ ମନେ କରନ୍ତୁ ଆପଣମାନେ ଗୋଟେ ମିଡ଼ିଆରୁ ଆସିଛନ୍ତି ଆପଣ ଦେଖିବେ ଯେ ବହୁତ ଖରାପ ନ୍ୟୁଜ୍ କରୁଥିବା କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ସମସ୍ତେ ବିରୋଧ କରନ୍ତି ବହୁତ ସମୟରେ ମୁଁ ଦେଖିଛି ବିରୋଧ କରନ୍ତି ଆପଣମାନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ସମସ୍ତଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି ଯଦି ଖରାପ ଜିନିଷକୁ ଜଣେ ପ୍ରମୋଟ୍ କରୁଥିବ କୌଣସି ମିଡ଼ିଆରେ ତାହେଲେ ଆପଣମାନେ ନିଶ୍ଚୟ କହିବେ ସେଇଥିପାଇଁ ମୁଁ ଯେତେବେଳେ ଆୱାଜ ଉଠେଇଲି ତ ଡେଫିନେଟଲି ଯେଉଁମାନେ ଭଲ କାମ କରୁନାହାନ୍ତି ସେମାନେ ମୋ ବିରୋଧରେ ଅଛନ୍ତି ମୋ ବିଷୟରେ ଅନୁପମ ପଟ୍ଟନାୟକ ମୋ ବିଷୟରେ ଅନୁପମ ପଟ୍ଟନାୟକ ଏ ବର୍ଷର ସବୁଠୁ ହିଟ୍ ଡାଇରେକ୍ଟର ମୋ ବିଷୟରେ ତାରିଫ ପ୍ରଶଂସା କରିକି ଲେଖିଛନ୍ତି ଫେସବୁକ୍ରେ ଆପଣମାନେ ଚେକ୍ କରନ୍ତୁ ମୋ ବିଷୟରେ ଦୀପ ସାମଲ ମୋତେ ମେସେଜ୍ କରୁଛି ଯେ ଆପଣ ଯେତେବେଳେ ମୋର ଫିଲ୍ମକୁ ପ୍ରମୋଟ୍ କରୁଛନ୍ତି ମୁଁ ଇମୋସନାଲ୍ ହେଇଯାଉଛି ମୋ ଆଖିରେ ଲୁହ ଆସୁଛି ବୋଲି କହୁଛି ଯେଉଁମାନେ ସକ୍ସେସଫୁଲି କାମ କରୁଛନ୍ତି ସେମାନେ ମୋତେ କହୁନାହାନ୍ତି ଯେଉଁମାନେ ପ୍ରଡ୍ୟୁସର୍ମାନଙ୍କୁ ଠକୁଛନ୍ତି ସେମାନେ ମୋତେ ବିରୋଧ କରୁଛନ୍ତି ଯେଉଁ ପିଲାମାନେ ଗୋଟେ ଗୋଟେ ସିନେମା ଅଛି ନିୟତି ଆପଣମାନେ ଜାଣିବି ନଥିବେ ସେ ସିନେମାକୁ ମୁଁ ପ୍ରମୋଟ୍ କରିଥିଲି ଆପଣଙ୍କୁ କହୁଛି ପିନାକୀ ଶ୍ରୀଚନ୍ଦନ ବୋଲି ଗୋଟେ ପିଲା ଅଛି ତାକୁ ଯାଇକି ପଚାରନ୍ତୁ ଆପଣ ଆଜି ପଢ଼ିଛନ୍ତି ଖବରକାଗଜ ପଢ଼ିଛନ୍ତି ଟିକେ ପଢ଼ିବେ ଯାଇଛି ଯେ ରାଣ୍ଡିପୁଅ ଅନନ୍ତା ଆଉ ଏ ଯେଉଁ ରାଣ୍ଡ ଶବ୍ଦର ଏଇ କଥାକୁ ନେଇକି କିଭଳି ଭାବେ ସାହିତ୍ୟ ଆଉ ଯଦି ଆମେ ଦେଖିବା ଶୁଣନ୍ତୁ ସାହିତ୍ୟ କଥା ମୁଁ ବୁଝିଛି ମୁଁ ସେତିକି ପଢ଼ିନାହିଁ ମୁଁ ରାଣ୍ଡି ଶବ୍ଦକୁ କେବଳ କହୁଛି ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଯଦି ସେନ୍ସର୍ ବୋର୍ଡ଼ କହିଲା ତ ମୋର ମାନିବାର କିଛି ନାହିଁ ଯଦି ସ୍ତ୍ରୀ ଲୋକମାନେ ସମସ୍ତେ କହିଲେ ଯେ ହଁ ଆମ ପୁଅକୁ ମାନେ ରାଣ୍ଡି ପୁଅ କୁହାଯାଉ ତାହେଲେ ତାଙ୍କୁ ଯଦି ପ୍ରୋବ୍ଲେମ୍ ନାହିଁ ତାହେଲେ ମୋତେ କିଛି ପ୍ରୋବ୍ଲେମ୍ 100% ପକେଇବ କାହିଁକି ବହି କେତେ ଜଣ ଆଜିକା ସମୟରେ ପଢ଼ୁଛନ୍ତି ଯେଉଁଟା ପ୍ରାକ୍ଟିକାଲ କଥା ମୁଁ କହୁଛି କିନ୍ତୁ ସିନେମାଟା କ'ଣ ହୁଏ ବହୁତ ଜଲ୍ଦି ପ୍ରଚାର ହୁଏ ସିନେମାଟା କ'ଣ ହୁଏ ଯେମିତି ଚିରିଂ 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 ଗୀତଟା ସବୁବେଳେ ପ୍ରଚାର ହେଲା ଏବେ ଯଦି ଗୋଟେ ରାଣ୍ଡି ପୁଅ ବୋଲି ଗୋଟେ ଗୀତ ଆସିବ ସେଇଟା ବି ତ ପ୍ରଚାର ହେବ ନା
ସେଇଟା ଭଲ ପ୍ରଭାବ ଯିବ କି ମୁଁ ଆପଣମାନଙ୍କୁ ପଚାରୁଛି ଆଉ କିଛି ଟାଇଟଲ ପାଇଁ ପଚାରିବାର ଟାଇଟଲ ଚେଞ୍ଜ କରିବେ ନା ମୁଁ ସେଇଆ ନାଇଁ ନାଇଁ ଫିଲ୍ମ ଶୁଣନ୍ତୁ ମୋତେ ଫିଲ୍ମରେ କିଛି ପ୍ରୋବ୍ଲେମ୍ ନାହିଁ ମୁଁ କହୁଛି ରାଣ୍ଡି ଶବ୍ଦ ସିନେମା ଭିତରୁ ହଟିବା ଦରକାର ଆଉ କିଛି କିଛି ପଚାରିବେ ମୋତେ ଦେଖନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍ ଆଇ ଲଭ୍ ଓଡ଼ିଶା ଆଇ ଲଭ୍ ଆଉ ଓଡ଼ିଆ ସିନେମାକୁ ଆମେ ସମସ୍ତେ ମିଶିକି ଖୁଲମ୍ ଖୁଲା ଧମକଉଛନ୍ତି ସେ ଯେଉଁ ରିଏଲ ଲାଇଫରେ ଯେଉଁ ସେ ତାଙ୍କର ଆଟିଟ୍ୟୁଡ଼ଟା ଯେଉଁଟା ଥିଲା ସେଇଟା ରିଏଲରେ ସେ ସେଇଟା ଦେଖେଇବ ବୋଲି ଚେଷ୍ଟା କରୁଛନ୍ତି କିନ୍ତୁ ମୁଁ ତାଙ୍କୁ ନିହାତି କହିବି ଏଇଟା ସିନେମା ନୁହଁ ଏଇଠି ଆମେ ସିନେମା କରିବାକୁ ଆସିଛନ୍ତି ଏଠି କାହାକୁ ଖରାପ କାହାକୁ ଭଲ କାହାକୁ ବାଡ଼େଇବ ବୋଲି ବାହାରିବେ ଏଇଟା ନିହାତି ନିନ୍ଦନୀୟ କଥା ଆଉ ଏସବୁଥିରୁ ସେ ଦୂରେଇକି ରୁହନ୍ତୁ ସେ ପାଠ ପଢ଼ିକିନି ଆସିଛନ୍ତି ଓଡ଼ିଶାର ବହୁତ କଳାକାର ସ୍ୱପ୍ନ ଦେଖିକିନି ଯାଉଛନ୍ତି ସେମାନଙ୍କୁ ସେ ଟ୍ରେନ୍ କରନ୍ତୁ ସେମାନଙ୍କ ପଛରେ ଲାଗନ୍ତୁ ଯଦି ବି ସେ କିଛି ଗୋଟେ ଭଲ କାମ କରିବାକୁ ଚାହୁଁଛନ୍ତି ସିଏ ଆସନ୍ତୁ ସିଏ ଆସିକି ଡିରେକ୍ଟର ପ୍ରଡ୍ୟୁସର ସମସ୍ତଙ୍କ ସହିତ ଗୋଟେ ବସନ୍ତୁ ବସିକିନି ଇଏ କରନ୍ତୁ ବର୍ତ୍ତମାନ ସେ ସେ ଯେଉଁ ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ସିଏ କହିବା କଥା ନୁହଁ ହଁ ଆପଣମାନେ ଯେଉଁ ଅଡ଼ିଓଟି ଆପଣ ଏବେ ଦେଖୁଥିବେ ସେ ଅଡ଼ିଓଟି ଗୋଟେ ଭାଇରାଲ ହେଉଛି ସେ ଗ୍ରୁପ୍ର ସର୍ଦ୍ଦାର ବୋଲି ଜଣାପଡ଼ୁଛି ଯେଉଁଟାକି ସେ ସେଥିପାଇଁ ଉଗ୍ର ରୂପ ନେଉଛନ୍ତି ଥ୍ୟାଙ୍କ ୟୁ ହଁ ସେଇଟା ଆମର ଆସୋସିଏସନ୍ ତରଫରୁ ଥିଲା ସେ ବୁଝୁଛନ୍ତି ଯେହେତୁ ମୁଁ ଆସୋସିଏସନ୍ ଗୋଟେ ପୋଷ୍ଟରେ ଅଛି ସେ ଭାବୁଛନ୍ତି ଯେ ଏଇ ଲୋକଙ୍କୁ ହିଁ ମୋତେ କହିବାକୁ ପଡ଼ିବ ଆଉ ସେ ନିଜକୁ ସଚେତନ କରିବା ଦରକାର ଡିସିପି ଡକେଇଥିଲେ ଆମେ ସେଠି ବସିବା ପାଇଁ ଯେ ସେଇ ଯେଉଁ ଖରାପ ମନ୍ତବ୍ୟ ଆମକୁ ସବୁ ଦେଉଛନ୍ତି ନିର୍ଦ୍ଦେଶକ ପ୍ରଡ୍ୟୁସରମାନଙ୍କୁ ସେଇଟାକୁ ଇଏ କରିବେ ଆଉ ସେ ମୋତେ ଭିତରେ ଭୁଲ ମାଗୁଛନ୍ତି ହାତ ଯୋଡ଼ି ମୋତେ ଭୁଲ ମାଗିଲେ କିନ୍ତୁ ମୁଁ କିଏ କ୍ଷମା କରିବାକୁ ତାଙ୍କୁ ଓଡ଼ିଶାର ଦର୍ଶକ ଓଡ଼ିଆ ସିନେମାର ଦର୍ଶକ ତାଙ୍କୁ କ୍ଷମା କରିଦେବା ଦରକାର ହଁ ସେ ସେମିତି ତାଙ୍କର ବହୁତ ଗୁଣ ଅଛି ସବୁ ସେସବୁରେ ନିହାତି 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 ତାଙ୍କର ହିତାହିତ ସେ ଜାଣିବା ଦରକାର କିଛି ଅଭିନୟ ସାଙ୍ଗରେ ସେଇଟା ଶିଖିବା ଦରକାର ଆଉ ସମସ୍ତଙ୍କର ହାତ ବି ଅଛି ଆଉ ସମସ୍ତଙ୍କର କଲିଜା ବି ଅଛି ସମସ୍ତଙ୍କର ହୃଦୟ ବି ଅଛି ଆଜ୍ଞା ଖରାପ କଥା ଖରାପ କଥା ଆଜ୍ଞା ଶିକ୍ଷା ଦେଉଛନ୍ତି ଖରାପ କଥା ଶିକ୍ଷା ଦେଉଛନ୍ତି ଆଉ ସେଇଟା ସେ ପ୍ରୁଫ୍ କରିଦେଲେ ଡିସିପି ଅଫିସ୍ ସାମ୍ନାରେ ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ପ୍ରେଜେନ୍ସରେ ତାଙ୍କର ଦେଖିବେ ଆପଣ ଭିଜୁଆଲ୍ରେ ତାଙ୍କ ଟୋପି ବି ଗଳିଯାଇଛି ସେ ମାରିବା ପାଇଁ ଆଜ୍ଞା ଆପଣମାନେ ବିଚାର କରିବେ ଓଡ଼ିଶା ଦର୍ଶକ ବିଚାର କରିବେ ସେ କେଉଁ ଭଳିଆ ଉଦ୍ଧତ ହେଉଛନ୍ତି ଆଉ ସେ କେତେ ମାନେ ମାନେ ସେ ଯେଉଁ ଫିଲ୍ମରେ ଭିଲେନ୍ କରୁଥିଲେ ପ୍ରକୃତରେ ସତରେ ଭିଲେନ୍ ଓଡ଼ିଶାରେ ଭିଲେନ୍ ଆପଣମାନେ ବିଚାର କରିବେ ମୁଁ କହିବାଟା କ'ଣ ବୁଲେଇ ଯାଇପାରେ ମୋର ଜୀବନ ପ୍ରତି ବିପଦ ଅଛି ମୁଁ ସେଇଥିପାଇଁ ମୋ ଡିସିପି ଅଫିସ୍ ପାଖରୁ ମୋତେ କହିଲି ଗାଡ଼ିରେ ଯଦି ପୋଲିସ ପ୍ରୋଟେକ୍ସନ୍ ଦେବେ ମୁଁ ଆସିବି ତ ପୋଲିସ ଗାଡ଼ି ପଠା ହେଲା ମୁଁ ଆସିଲି ତ ମୁଁ ଏବେ କଟକ ଯିବି ମୁଁ ସେଇଆ ରିକ୍ୱେଷ୍ଟ କରୁଛି କି ମୋତେ ବି ପୋଲିସ ପ୍ରୋଟେକ୍ସନ୍ରେ କଟକ ନେଇକି ପହଞ୍ଚା ସାମ୍ନାରେ ଯଦି ଆପଣଙ୍କୁ ଫୁଲମ ଫୁଲମ ଧମକ ଦିଆହେଉଛି ତାହେଲେ ପର୍ସନାଲି ଆପଣ କେତେ ତେବେ ଆପଣ ମାନେ ଦେଖିବେ ସେ ଭିଜୁଆଲ୍ ଦେଖନ୍ତୁ ତାପରେ ଆପଣମାନେ ବିଚାର କରିବେ କି କ'ଣ କରିବା ଉଚିତ ମୋ ଜୀବନ ପ୍ରତି ଭୟ ଅଛି ହଁ ଏବେ ଯାଉଛୁ ଆମେ ସହିଦନଗର ଥାନାରେ ଯାଉଛୁ ଯେଉଁ ଜ୍ୟୋତି ଦାସଙ୍କ ନାଁରେ ସେ କଲର୍କୁ ଧରିଲେ ଆଉ ମାରିବା ପାଇଁ ସ୍ଲାଙ୍ଗ ୟୁଜ୍ କଲେ ଆପଣମାନେ ସମସ୍ତେ ଦେଖିଛନ୍ତି ଦର୍ଶକ ବିଚାର କରିବେ ସେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି କରିଛନ୍ତି ଆପଣମାନେ ଦେଖୁଛନ୍ତି 5 ବର୍ଷ ହେଲାଣି ସେ କହୁଛନ୍ତି ମୁଁ ଯାହା କରିବି ମୁଁ ଯାହା କରୁଛି ସେଇଟା ଆପଣ ପଚାରନ୍ତୁ କେହି ଗୋଟେ ସାମ୍ବାଦିକ ତାଙ୍କୁ ପଚାରନ୍ତୁ କେଉଁ ପ୍ରଡ୍ୟୁସର୍ ସେ ସିନେମା କରି କେତେ ପଇସା ରୋଜଗାର କରିଛନ୍ତି 100ଟା ସିନେମା ବଲିଉଡ଼ରେ ପ୍ରତ୍ୟେକ ବର୍ଷରେ ତିଆରି ହୁଏ 4-5ଟା ଫିଲ୍ମ ହିଟ୍ ହୁଏ ଯେଉଁଦିନ ସମସ୍ତେ ଜାଣିନେବେ କି ଆମେ ହିଟ୍ ପିକ୍ଚର୍ ବନେଇବୁ ତାର ଗ୍ୟାରେଣ୍ଟି ଦେଇଦେଲେ ସେମାନେ ଭଗବାନ ହେଇଯିବେ ତ ଦର୍ଶକ ହେଉଛନ୍ତି ଆମ ଭଗବାନ କେଉଁ ସିନେମା ଚାଲିବ ନ ଚାଲିବ ସେଇଟା ହେଉଛି ଦର୍ଶକଙ୍କ ଉପରେ ଏତିକି କହିକି ମୋତେ ମୋ ଦେହ ହାତ ଥରିଲାଣି ଆଜ୍ଞା ତାଙ୍କ ମନୋଜ ମିଶ୍ର ଭଳିଆ ଲୋକ ମୋତେ ମାରିଦେବେ ସେଥିପାଇଁ ଆପଣମାନେ ଆଜ୍ଞା ମୁଁ କହିପାରିବିନି ସେଇଟା ତାଙ୍କ ସ୍ତ୍ରୀର ଅଛି କି କ'ଣ କିନ୍ତୁ ମୋତେ ମୋ ପାଖକୁ ଯେଉଁ ଅଡ଼ିଓ ଆସିଛି ଆହୁରି ଏମିତି ଅଡ଼ିଓ ଭିଡ଼ିଓ ଉଡ଼େ ମୋର ଅଡ଼ିଓ ଭିଡ଼ିଓ ଅଛି ପୋଲିସଙ୍କ ଯଦି ତାଙ୍କର ସେ ଆକ୍ସନ୍ ନେଉନାହାନ୍ତି ସେ ପୋଲିସବାଲା ଜାଣିଥିବେ ଯଦି ସେଇଟା ଅଫେନ୍ସ ଥିବ ସେ ଆକ୍ସନ୍ ନେବେ ନାଇଁ ଆମେ ସେଇଥିପାଇଁ ଯାଉଛୁ ଆମେ ସେ ଭୁଲ ମାଗିଲେ ସେ ତାଙ୍କର କାମ ଅଛି ସେ ବହୁତ ଦର ସେମିତି ଆମ ସୁପରଷ୍ଟାର୍ମାନଙ୍କୁ କହିଲେ ତାଙ୍କୁ ଭୁଲ ମାଗିଦେଲେ ଫକୀରମୋହନ ସେନାପତିଙ୍କୁ ବିଷୟରେ କହିଲେ କପି ରାଇଟର ତାଙ୍କୁ ପୁଣି ଭୁଲ ମାଗିଲେ ତାପରେ ଗଣମାଧ୍ୟମମାନଙ୍କୁ ବି ଧମକଉଛନ୍ତି ଆପଣମାନେ ବିଚାର କରିବେ ଆଜ୍ଞା ବହୁତ ଉଦ୍ଧତ ହେଉଛନ୍ତି ଦର୍ଶକ ତାଙ୍କୁ ଓଡ଼ିଶା ଦର୍ଶକ ତାଙ୍କୁ ଉଚିତ ଶିକ୍ଷା ଦେବେ ଏତିକି ମୋର ଆଶା ଓ ବିଶ୍ୱାସ ଦେଖନ୍ତୁ ଗତକାଲି ଆମର ଯେଉଁ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି ଯାହା ନାଁ ହେଉଛି ବବି ଇସଲାମ ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ
एफआईआर करथिले चंद्रशेखरपुर पुलिस स्टेशन रे जोटा गुडा एफआईआर हेतला परवर्ती मुहूर्त रे से अन्य व्यक्ति बॉबी इस्लाम से भी मध्य गुटा एफआईआर देथिले दरगा बाजार पुलिस स्टेशन रे कटक आज दुहे आसीथिले तांकर निजो निजो ग्रीवांस नबा पई सीपी ऑफिस को आसीथिले तेणु आम उभय को जेहेतु से ग्रीवांस रे आसीथिले आम उभय को बसई करी कथाबार्ता करथिलु तांकर असुविधा बात तांकर कंप्लेंट विषय आम पचारि बुझीथिलु तो किंतु तांकर जेते भी आम जानिबा को पाइलु तांक भितरे एवं जो आलोचना हला आमे सेथरु जानिबा को पाइलु जे से माने व्यक्तिगत भाव रे निजो को आक्षेप करा करी होउचंती ता देरे आमरो विशेष किछि पुलिस रो भूमिका नाही किंतु जेहेतु से गुडे लिखित भाव रे अभिजोग करचंती उभय उभय को विरुद्ध रे जे आमको से धमक दउचंती आमको मारपीट करबा पई धमक दउचंती सेति पई दुईटी मुकदमा रुजु करा हेछि सेई दुईटी मुकदमा रो एबे इन्वेस्टिगेशन चालू अछि किंतु एई जो तांकर व्यक्तिगत आक्षेप को फिल्म विषय रे किंबा तांकर व्यक्तिगत जीवन विषय ताधरे आमर कोनोसी विशेष किछि भूमिका नाही आमे उभयंकु काउंसलिंग मध्ये करथिलु जे आपण माने व्यक्तिगत आक्षेपरु वंचित निवृत्त रहंतु एवं आपण माने आपण निज निज काम करंतु एते एते काउंसलिंग करे आमे तांकु छाडि कहिथिलु एवं आमे एटा मध्ये कहिथिलु सेमानकर डिमांड थिला जे भलकरी इन्वेस्टिगेशन करा जाय आमे कहिथिलु जे समस्त साक्ष्य प्रमाण आधार रे ही जो दुईटी मुकदमा रुजु होई छी तहार इन्वेस्टिगेशन करा जीवो डीसीपी ऑफिस रे हाताहाती परिस्थिति सृष्टि होई छी से माने दुहे उभय आज दुई जण जाक समान समय रे आस्थिले तो तांकर भितरे कोन टिके एग्रेसन होई छी कथा कटाकुटी होई छी किंतु ताहा आमे तांकु स्ट्रिक्टली मना करथिलु ए प्रकार रो जिंस ए प्रकार रो विशृंखला बा विशृंखलित आचरण कौनसी सरकारी दफ्तर रे आपण देखै पारिबे नाही आमे तांकु स्ट्रिक्टली मना करथिलु एवं मु जेहेतु आपण कहिली तांकर दुईटी मुकदमा विषय आमे सुनिथिलु एवं आमे तांकु प्रतिश्रुति देथिलु जे जहाँ भी साक्षी प्रमाण अछि सेही आधार रे आमे ताकु इन्वेस्टिगेशन करिवु किंतु तांकर जो व्यक्तिगत लड़ाई अछि फिल्म विषय रे इत्यादि विषय रे ताधरे आमे तांकु कहिथिलु जदि कार मानहानि होइछि ताहाले तांकु मानहानि मुकदमा करबा पई आमे तांकु सजेसन।